ଫ୍ରେଣ୍ଡସ୍, ଆଜି ରହୁଛି ଅକ୍ଟୋବର 16 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି, ଏବଂ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଏହାର PDF ଫାଇଲ୍ ଆପଣ ଡାଉନଲୋଡ଼ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କ ସହିତ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିର ଟାର୍ଗେଟ୍ ନେବା 450 ଲାଇକ୍, ଆପଣମାନେ ନିଶ୍ଚିତ ଭାବେ ରଖିଦେବେ। ତେବେ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖିବି ଯେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ କରନ୍ତୁ, କାହିଁକିନା ସେଠି ଲାଟେଷ୍ଟ ଅପଡ଼େଟ୍ ସହିତ PDF ଫାଇଲ୍ ସେୟାର କରୁଛୁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଇଣ୍ଡିଆ ଓନ୍ ହାଉ ମେନି ଗୋଲ୍ଡ ମେଡାଲ୍ସ ଇନ୍ 2018 ଏସିଆ ପାରା ଗେମ୍ସ ଇନ୍ ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ଚାଲିଥିବା ପାରା ଗେମ୍ସ 2018 ଭାରତ କେତୋଟି ସ୍ୱର୍ଣ୍ଣ ଜିତିଛି? ଯାହାର ଆନ୍ସର୍ ହେବ ଅପ୍ସନ୍ ବି 15। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏଇ ପାରା ଗେମ୍ସ 2018 ଯେଉଁ ଏସିଆନ୍ ପାରା ଗେମ୍ 2018 ଟୋଟାଲି ଉପରେ କେତୋଟି ପଦକ ଜିତିଛି? ନା 72। ଓକେ, ଏହାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ, ଯେଉଁ ଷ୍ଟାଟିଷ୍ଟିକାଲ ଇନଫର୍ମେସନ୍, ଯାହାକି 72 ଭିତରେ ଗୋଲ୍ଡ ରହିଛି 15, ସିଲଭର ରହିଛି 24 ଏବଂ ବ୍ରୋଞ୍ଜ ରହିଛି 33। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ହ୍ୱିଚ୍ ଆମଙ୍ଗ ଦ ଫଲୋଇଙ୍ଗ କଣ୍ଟ୍ରିଜ୍ ହାଜ୍ ବିନ୍ ଇଲେକ୍ଟେଡ୍ ଟୁ ଦ UNRC ୱିଥ୍ ଦ ହାଏଷ୍ଟ ଭୋଟ୍ସ? ନିମ୍ନଲିଖିତ ଦେଶ ମଧ୍ୟରୁ କେଉଁ ଦେଶ ଅଧିକ ଭୋଟ୍ରେ UNRC ପାଇଁ ବଛା ହୋଇଛି? ଯାହାର ଆନ୍ସର୍ ହେବ ଅପ୍ସନ୍ ଏ, ଇଣ୍ଡିଆ। ତେବେ ଫ୍ରେଣ୍ଡସ୍, UNRC ଅର୍ଥାତ୍ ୟୁନାଇଟେଡ୍ ନେସନ୍ସ ହ୍ୟୁମାନ୍ ରାଇଟ୍ କାଉନ୍ସିଲ୍। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଇଣ୍ଡିଆ ହାଜ୍ ସାଇନ୍ ଏ ପ୍ରୋଟୋକଲ୍ ଅନ୍ ଟ୍ରେଡ୍ ଆଣ୍ଡ ଇକୋନୋମିକ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କୋପରେସନ୍ ୱିଥ୍ ହ୍ୱିଚ୍ ନେସନ୍? ଭାରତ କେଉଁ ଦେଶ ସହ ବ୍ୟାପାର, ଆର୍ଥିକ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ସହଯୋଗ ପାଇଁ କେଉଁ ଦେଶ ସହ ପ୍ରୋଟୋକଲ୍ରେ ହସ୍ତାକ୍ଷର କରିଛି? ଯାହାର ଆନ୍ସର୍ ହେବ ଅପ୍ସନ୍ ଏ, ଆଜରବାଇଜାନ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିଥିଲି ସଣ୍ଡେ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ରେ ଯେ ଆଜରବାଇଜାନ ଗୋଟେ ଦେଶ ଆର୍ମେନିଆ ପାଖରେ, ଯାହାର ମୁଦ୍ରା ରହୁଛି ମାନାତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, SC କଲେଜିୟମ ହାଜ୍ ରେକମେଣ୍ଡେଡ୍ ଦ ନେମ୍ ଅଫ୍ ଜଷ୍ଟିସ୍ NH ପାଟିଲ ଟୁ ବି ଆପଏଣ୍ଟେଡ୍ ଆଜ୍ ଦ ଚିଫ୍ ଜଷ୍ଟିସ୍ ଅଫ୍ ହ୍ୱିଚ୍ କୋର୍ଟ? SC କଲେଜିୟମ ସୁପାରିଶ ମୁତାବକ ନ୍ୟାୟାଧୀଶ NH ପାଟିଲଙ୍କୁ କେଉଁ କୋର୍ଟରେ ମୁଖ୍ୟ ନ୍ୟାୟାଧୀଶ ଭାବେ ନିଯୁକ୍ତ କରାଯାଇଛି? ଯାହାର ଆନ୍ସର୍ ହେବ ଅପ୍ସନ୍ ସି, ବମ୍ବେ ହାଇକୋର୍ଟ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ହ୍ୱିଚ୍ ନେସନ୍ସ ନାଭାଲ ଫୋର୍ସ ହାଜ୍ ଇଣ୍ଡକ୍ଟେଡ୍ ଇନ୍ ଟୁ ସର୍ଭିସ୍ ଇଟ୍ସ ଅ ଫର୍ଷ୍ଟ ଡିପ୍ ସମର୍ଜେନ୍ସ ରେସ୍କ୍ୟୁ ଭେସଲ, ଯାହାର ସର୍ଟଫର୍ମ ରହୁଛି DSRV? କେଉଁ ଦେଶର ନାଭାଲ ଫୋର୍ସ ପ୍ରଥମ କରି ଡିପ୍ କମର୍ଜେନ୍ସ ରେସ୍କ୍ୟୁ ଭେସଲରେ ସେବାକୁ ସାମିଲ କରିଛି? ଯାହାର ଆନ୍ସର୍ ହେବ ଅପ୍ସନ୍ ଡି, ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ହ୍ୱିଚ୍ ଇଣ୍ଡିଆନ୍ ଷ୍ଟେଟ୍ ଓନ୍ ଦ FAO ଫ୍ୟୁଚର ପଲିସ ଗୋଲ୍ଡ ଆୱାର୍ଡ ଫର 100% ଅର୍ଗାନିକ୍ ଫାର୍ମିଂ? 100% ଅର୍ଗାନିକ୍ ଫାର୍ମିଂ ପାଇଁ ଭାରତର କେଉଁ ରାଜ୍ୟ FAO ଫ୍ୟୁଚର ପଲିସ ଗୋଲ୍ଡ ଆୱାର୍ଡ ଜିତିଛି? ଯାହାର ଆନ୍ସର୍ ହେବ ଅପ୍ସନ୍ ଏ, ସିକିମ୍। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ହ୍ୱାଟ ୱାଜ୍ ଇଣ୍ଡିଆସ୍ ରାଙ୍କ ଆଟ୍ ଦ ନ୍ୟୁଲି ଲଞ୍ଚଡ୍ ଗ୍ଲୋବାଲ ଓମେନ୍ T20 ଟିମ୍ ରାଙ୍କିଙ୍ଗ ବାଏ ICC? ନୂଆ କରି ଲଞ୍ଚ ହୋଇଥିବା ଗ୍ଲୋବାଲ ମହିଳା T20 ଦଳରେ ଭାରତ କେଉଁ ରାଙ୍କରେ ଥିଲା? ଯାହାର ଆନ୍ସର୍ ହେବ ଅପ୍ସନ୍ ବି, 5। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ହ୍ୱେନ୍ ଇଜ୍ ଇଣ୍ଟରନ୍ୟାସନାଲ ଡେ ଫର ଡିଜାଷ୍ଟର ରିଡକ୍ସନ୍ ଅବଜର୍ଭଡ୍ ଏଭ୍ରି ଇୟର୍? କେତେବେଳେ ଇଣ୍ଟରନ୍ୟାସନାଲ ଡେ ଡିଜାଷ୍ଟର ରିଡକ୍ସନ୍ ପ୍ରତିବର୍ଷ ମନାଯାଏ? ଯାହାର ଆନ୍ସର୍ ହେଉଛି ଅପ୍ସନ୍ ସି, October 13। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଦ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ NSE ରିସେଣ୍ଟଲି ସାଇନ୍ ପ୍ୟାକ୍ଟ ୱିଥ୍ ହ୍ୱିଚ୍ ଷ୍ଟେଟ୍ ଟୁ ପ୍ରମୋଟ୍ MSMEs ଗ୍ରୋଥ୍ ଇନ୍ ଷ୍ଟେଟ୍? ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏଇ ନିକଟରେ କେଉଁ ରାଜ୍ୟର MSMEକୁ ଆଗକୁ ନେବା ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଛି? ଯାହାର ଆନ୍ସର୍ ହେବ ଅପ୍ସନ୍ ଡି, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଇଣ୍ଡିଆସ୍ ଫର୍ଷ୍ଟ ଏଭର୍ ଇଣ୍ଡିଆ ଇସ୍ରାଏଲ ଇନୋଭେସନ୍ ସେଣ୍ଟର ୱାଜ୍ ଲଞ୍ଚ ଇନ୍ ହ୍ୱିଚ୍ ସିଟି? ଯାହାର ଆନ୍ସର୍ ହେବ ଅପ୍ସନ୍ ଏ, ବେଙ୍ଗାଲୁରୁ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି, ଯେ କ୍ୱେଶ୍ଚିନ୍ ଏହା ଥିଲା, ଦ ଲଖୋ ଡ୍ୟାମ୍ ଇଜ୍ ଅ ବିଲ୍ଡ ଆକ୍ରସ୍ ହ୍ୱିଚ୍ ରିଭର୍ ଇନ୍ ଉତ୍ତରାଖଣ୍ଡ? ଯାହାର ଆନ୍ସର୍ ହେବ ଅପ୍ସନ୍ ବି, ୟମୁନା ରିଭର୍। ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି, ବହୁତ ସାରା ଧନ୍ୟବାଦ।
ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, ହୁ ଇଜ୍ ଦ ପ୍ରାଇମ୍ ମିନିଷ୍ଟର ଅଫ୍ ଆର୍ମେନିଆ? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ, ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନନୀ।